ମାନେ ଚଉଠି ତମର ଯେନ୍ ହଉଛି ବାର୍ଷିକ ଥରେ ଚଉଠି ଦିନ ଆମର ପୂଜା ଆରମ୍ଭ ହେସି। ଏଇଟା ସରକାର ଯେନ୍ ଆଇନ କରିଲେ ପଞ୍ଚମୀ ପରେ ନୂଆ ଖାଇବାରଟା ତାହେଲେ ସେ ଆମେ ଦିନେ ଡେଗେଇ ନଉଛୁ। ଦିନ ମାନେ ସେନ୍ତା ଯଦି ଅସୁବିଧା ହେବା ତାହେଲେ ଦୁଇ ଦିନ ବି ଡେଗେଇ ଯିବା, କିନ୍ତୁ ଅଖଣ୍ଡ ଜଲବା ସେଦିନ ଠାନୁ ପୂଜା ହେବା, ସେଦିନ ଠାନୁ ଅଖଣ୍ଡ ଜଲୁଥିବା ଆଉ ସେ ଅଖଣ୍ଡକେ ରଖିକରି ତମେ ସମସ୍ତେ ପୂଜାରୀ ଯୋଗିଥିବା ଆର୍ ତାପରେ ପୂଜାପାଠ କରିକି ଫେର୍ ତାର ଆର ଦିନେ ଆମେ ଯାଉଛୁ ଝାର ପୂଜା କରି ଜଙ୍ଗଲକି। ଝାର ପୂଜା ଇନ ଆଗ ନାଗବରୀ ଯାଉଛୁ, ନାଗବରୀକି ଯାଉଛୁ ଦାଣ ପୂଜା କରୁଛୁ। ଦାଣ ପୂଜା କରିସାରିଲା ପରେ ତାପରେ ଆର ଦିନ ଧାରଗୁଡ଼ିକି ଯାଉଛୁ, ହଁ ରାତିରେ ବଡ଼ ପୂଜା କରିକି ପେସେଣ୍ଟ ଉଠାଉଛୁ। ହଁ ବିଭିନ୍ନ ପେସେଣ୍ଟ ମାନେ ଆସିକରି ନିଜର ନିଜର ଦୁଃଖ ମାନେ ଗୁହାରି କରୁଛନ୍ ଆର୍ ସେଟା ଆମର ବରୁଆ ସମାଧାନ କରୁଛି। ଯେକୌଣସି ଦୁଃଖ ଆସିଲେ ତାର ଗୋଟେ ପ୍ରତିକାର ପତେଇକରି ଆର ଲୋକ ଆରୋଗ୍ୟ ହଉଛନ୍ ବୋଲିକରି ବହୁତ ଆସୁଛନ୍। ମାଡ଼ି ସୋମବାର କି ସୋମବାର ସବୁଦିନ ପୂଜା ହଉଛି, ପ୍ରତ୍ୟେକ ସୋମବାରରେ ତାମାନେ 10-15 ଜଣ 20 ଜଣ କନେ ଆଉଛ ପ୍ରତ୍ୟେକ ସୋମବାରରେ ଡେଲି କଷ୍ଟି ପଡ଼ୁଛ। ଆର ଚଉଠି ଦିନ ତ ରାତି ସକାଳ ପାଇ ଯାଉଛି, କରୋନା ନାଇଁ ନ। କେତେ ବର୍ଷ ଏଇଟା ଚାଲିଛେ ଏ ପରମ୍ପରାଟା? ପରମ୍ପରାଟା 100 ବର୍ଷ ତ ଧର ତିନ ପାଠ ହେଲାନ। ମୋର ନାଁ ହଉଛି ଋଷଭ ବିଶ୍ୱାଲ, ବୁଦେଲପାଲି। ମୁଇଁ ମାଙ୍କର ବିଶ୍ୱାସରେ ମୁଇଁ ମୋର ଯେନ୍ ଦୁଃଖ ଦୁର୍ଦ୍ଦଶା ଥିଲା ଦୂର ହେଲା। ସେହିଦିନ ମୁଇଁ ମାଙ୍କର ନିକେ ଆସିକିରି ମାଙ୍କ ନ ଆସିକି ଗୁରୁ ବିପଦ ନୁ ବହୁତ ବହୁତ କଡ଼ା ବିପଦ ନୁ ଦାର କରିଛନ୍ ମତେ। ମାପଟା ବି ଦେଲା ଯେ ଗୁରୁ ଆସିକରି ବରଗାଁ ନଥିଲି, ବରଗାଁ ନୁ ଆସିକରି ଗୁଟି ରହିଲି ବର୍ଷେ ଗଲା। ସାପଟା ବି ନେଲା ଜଣେ, ସାପଟା ବି ନେଲା ଯେ ସେ ତାକୁ ଦେବତା ଆସିକରି ସେମାନେ ବନେଇ କରିନେଲେ, ବନେଇ କରିନେଲେ ଯେ ସେମାନେ ତାଙ୍କର ସବୁ ବୋଇଲେ ସେ ସମୟ ଆମେ ଇନ ଭଲ ପୂଜାଟିଏ ଲୋକେ ଭଲ ହେଇ ଯାଉଛନ୍ ଆର୍ କାଣା ହାତ କର୍ମା ବୋଇଲେ ତାଙ୍କର ଶିଖାଲେ ସେ ଗୁରୁ। ଇନ୍କେ ଆସିକିରି ଆମେ ଥିଲୁ ଇନ ବିଶ୍ୱ ସବୁ ଶିଖିକରି ଯାଇକିରି ସୋନପୁର ଇଲାକାରେ ଆମେ ଇଟା ଜାରି କଲୁ। ବୁଦେଲପାଲି ନାଁଟା ରଖିକରି ଇଟା ସେନୁ ଚାଲୁ କରୁ ପୂଜାପାଠ। ଏନ୍ତା ଚଉଠି କରସୁଁ, ଗାଁତି ଯାତ୍ରା କରସୁଁ ଆରୁ ଯେନ୍ ଏନ୍ତା ଆପଦ ବିପଦ ପଡ଼ିଲେ ସର୍ପ ବିଷ ନେଇକିରି ବିଷ ବିଷାନ୍ ତାହାକୁ ଆରାମ କରସୁଁ।